ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମୋର ଦିନଟି ଆରମ୍ଭ ହେଉଛି ମୋ ସ୍ୱାମୀଙ୍କ ପାଖରୁ। ମୋ ଦେହ ଭଲ ନଥିଲା। ପୂଜାକୁ କହିଲି ଟିକେ ତାଙ୍କ ପାଇଁ ମ୍ୟାଗି ବନେଇ ଦେବା ପାଇଁ। ଫାଇନାଲି ପୂଜା ତାଙ୍କୁ ମ୍ୟାଗି ବନେଇକି ଦେଇଦେଲା। ମ୍ୟାଗି ଖାଇକି ସେ କହିଲେ କି ବହୁତ ଟେଷ୍ଟି ହେଇଛି। ତାପରେ ସେ ତାଙ୍କର ଖାଇକି ହୋଟେଲ ପଳେଇଲେ। ତାପରେ ମୁଁ ଏଠି ଲାଗି ପଡ଼ିଲି ବାଇଗଣ ଚିପ୍ସ କରିବାରେ। ବାଇଗଣ ଚିପ୍ସ ଅଲରେଡ଼ି ସରିଗଲା। ତାପରେ ପାମ୍ପଡ଼ ଛାଣିଦେଲି। ବାଇଗଣ ଚିପ୍ସ, ପାମ୍ପଡ଼ ନେଇକି ମୁଁ ଉପରକୁ ପଳେଇ ଆସିଲି, କାହିଁକିନା ଆମର ପଖାଳ ଖାଇବାର ଆଜି ଥିଲା। ଆମର ହେଇଥିଲା ଆଜି ପଖାଳ, ବାଇଗଣ ଆଳୁ ପୋଡ଼ା, ଭଜା, ବାଇଗଣ ଚିପ୍ସ। ଫାଇନାଲି ଆମର ଖାଇବାଟା ସରିଗଲା। ତାପରେ ଇଭିନିଂରେ ଦିଦିଙ୍କର ମୋର ବାହାରି ଆସିଲୁ ଟିକେ ମାର୍କେଟ। ଫାଇନାଲି ଆମେ ଆସିକି ବିଶାଳରେ ପହଞ୍ଚିଗଲୁ। ବିଶାଳରେ ଏଠି ତ ମୁଁ ପହଞ୍ଚିଲା ପରେ ମୋତେ ତ ସବୁ ଦେଖିକି ବି ଇଚ୍ଛା ହେଉଛି। ଯାହା ଦେଖୁଛି, ସବୁ ଇଚ୍ଛା ହେଉଛି ନେବା ପାଇଁ। ଫିର୍ ବି ମୁଁ କନଫ୍ୟୁଜ୍ ହେଇଯାଉଛି ଯେ ମୁଁ କେଉଁଟା ନେବି, ଏଟା ନେବି କି ସେଟା ନେବି। କାହିଁକି ନା ଏଠି ତ ସବୁ ଭଲ ଲାଗୁଛି ନା, ସବୁ କିଛି ଭଲ କଲେକ୍ସନ୍ ଅଛି ଏଠି। ମୁଁ ପୁରା ଫୁଲ୍ଲି କନଫ୍ୟୁଜ୍ ହେଇଯାଉଛି, ଏଇଟା ନେବି କି ସେଇଟା ନେବି। ସବୁଆଡ଼େ ଏମିତି ଟିକେ ବୁଲାବୁଲି କଲି, ସବୁ ଟିକେ ଦେଖା ଦେଖି କରିଦେଲି। ତାପରେ ଆମେ ପଳେଇ ଆସିଲୁ ଉପରକୁ, ଟିକେ ସ୍ନାକ୍ସ ଆଇଟମ୍ କିଛି ନେବୁ। ତାପରେ ଫାଇନାଲି ଆମର ସରିଗଲା ସପିଂ। ତାପରେ ଆମେ ଏବେ ଘରକୁ ବାହାରିଲୁ। ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।